ମୋ ଛୋଟ ଛୁଆ ଅଛି, କିନ୍ତୁ ପଢାପଢିରେ ବହୁତ ଅବହେଳା ହେଉଛି। ଭଲ ମନ୍ଦ ତାକୁ କିଛି ଦେଇପାରୁନି ଖଣ୍ଡେ ପିନ୍ଧିବାକୁ। ଯିଏ ନେଇଥାନ୍ତେ ପରିବାରର ବୋଝ, ସିଏ ଆଜି ନିଜେ ପାଲଟିଛନ୍ତି ପରିବାର ପାଇଁ ବୋଝ। ସ୍ତ୍ରୀ ହିଁ ତାଙ୍କର ଏକମାତ୍ର ସାହାରା, ବାଟ ଚାଲିବାଠୁ ନିଜ ନିତ୍ୟକର୍ମ କରିବା ଯାଏ ସ୍ତ୍ରୀ ପାଲଟିଛନ୍ତି ତାଙ୍କ ଆଶାବାଡ଼ି। ଅକ୍ଷମ ଶରୀର ସାଙ୍ଗକୁ ପରିବାରର ବୋଝରେ ସୁମନ୍ତଙ୍କ ମୁହଁରୁ ସତେ ଯେମିତି ହସ ଏକଦମ୍ ଲିଭିଯାଇଛି। ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବେଗରପଡ଼ା ଗ୍ରାମର। ଏହି ଗାଁର ସୁମନ୍ତ ମଲ୍ଲିକ, ପରିବାର କହିଲେ ଧର୍ମପତ୍ନୀ ଏବଂ ଗୋଟେ 7 ବର୍ଷର ପୁଅ। ସୁମନ୍ତ ସୁଦୂର ବମ୍ବେରେ ଗୋଟେ କମ୍ପାନୀରେ ରୋଜଗାର କରି ପରିବାର ଚଳାଉଥିଲେ। ହେଲେ ଅଚାନକ ଏକ ସଡ଼କ ଦୁର୍ଘଟଣାରେ ସୁମନ୍ତଙ୍କ ଦୁଇ ହାତ ଗୋଡ଼ ଭାଙ୍ଗିଯିବା ସହିତ ବାମ ହାତର ଶିର ଛିଣ୍ଡିଗଲା। ସୁମନ୍ତ 3 ମାସ ରହିଲେ କୋମାରେ। ସୁମନ୍ତଙ୍କ ଚିକିତ୍ସା ଚାଲିଲା ମୁମ୍ବାଇରେ। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପଡ଼ିଲା। ଯାହା କିଛି ଟଙ୍କା ସଞ୍ଚୟ ଥିଲା ତା ସହିତ ଧର୍ମପତ୍ନୀଙ୍କ ଗହଣା ଆଉ ଜମି ବିକ୍ରି କରି ସୁମନ୍ତଙ୍କ ଅପରେସନ୍ ହେଲା। ସୁମନ୍ତ କୋମାରୁ ଫେରିଲେ ସତ, କିନ୍ତୁ ତାଙ୍କ ଗୋଡ଼, କାନ୍ଧ ଓ ହାତରେ ପ୍ଲେଟ୍ ପଡ଼ି ଅପରେସନ୍ ହୋଇଥିଲା। ଆଉ ହାତର ଶିରକୁ ଅପରେସନ୍ ପାଇଁ ପଇସା ନଥିବାରୁ ସୁମନ୍ତ ବମ୍ବେରୁ ନିଜେ ଗାଁକୁ ଫେରିଲେ। ଡାକ୍ତରଙ୍କ ପରାମର୍ଶ କରିବା ପରେ ହାତ ଗୋଡ଼ରୁ ପ୍ଲେଟ୍ କଢ଼ାଯିବା ସହିତ ଶିର ଅପରେସନ୍ ପାଇଁ ପରାମର୍ଶ ଦେଲେ ଡକ୍ଟର। ଆଉ କହିଲେ ଅପରେସନ୍ ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଗିବ। ଏତେ ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ପୁରା ପରିବାର। ଗତ 5 ବର୍ଷ ହେଲା କଷ୍ଟରେ ଭୋଗୁଛି। ଆଉ ସେ ବମ୍ବେରେ ମୁଁ ଛୋଟିଆ ମୋଟିଆ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଆମେ ଶାନ୍ତିରେ ଥିଲୁ। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ 2 ହାତ ଗୋଡ଼, ମୋର ଗୋଡ଼ ଭାଙ୍ଗିଗଲା। ଡାହାଣ ହାତ ଭାଙ୍ଗି ଯାଇଥିଲା, ବାଁ ହାତରେ ଶିର ବି ଛିଡ଼ି ଯାଇଛି, ପ୍ଲସ୍ ହାତ ବି ଖସି ଯାଇଥିଲା। ଆଉ ଯାହା ଯେମିତି ପଇସା ପତ୍ର କମ୍ ଥିଲା, ଆଉ ଜମିବାଡ଼ି ବିକିଥିଲୁ, ମୋ ୱାଇଫ୍ର ଗହଣାଗଣ୍ଠି ବିକିଥିଲୁ। ମୁଁ ଚାହୁଁଛି କି ସରକାରଙ୍କୁ ଏତିକି ନିବେଦନ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯିଏକି ମୁଁ ବର୍ତ୍ତମାନ ହାତ ଅପରେସନ୍ କରେ, ଗୋଡ଼ ହାତରେ ପ୍ଲେଟ୍ ପଡ଼ି ତାକୁ ବି କାଢ଼ିଦେବି, ସେ ଶାନ୍ତିରେ ଚଳିପାରିବି। ବିବାହର 3 ବର୍ଷ ପରେ ସ୍ୱାମୀଙ୍କର ଦୁର୍ଘଟଣା ପରେ ଯିଏ ଘରୁ ବାହାରକୁ ଗୋଡ଼ କାଢ଼ିନଥିଲା, ଆଜି ସ୍ୱାମୀ ଆଉ ପୁଅ ମୁହଁରେ ଆହାର ପାଇଁ ସେ ସଂଘର୍ଷ କରୁଛି। ତେଣୁ ଯେତେବେଳେ ସ୍ୱାମୀଙ୍କ ଔଷଧ ପାଇଁ ହେଉ କି ପୁଅ ଦେହ ଖରାପ ହେଲେ ସେ ମାଗିଯାଚି ଆଣି ଔଷଧ କିଣିଥାନ୍ତି ବୋଲି ଦୁଃଖର ସହିତ କୁହନ୍ତି ରଞ୍ଜିତା। ତେଣୁ ଡକ୍ଟର ଅପରେସନ୍ ପାଇଁ କହିବା ପରେ ରଞ୍ଜିତା ନିଜ ସ୍ୱାମୀଙ୍କୁ ଭଲ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ସରକାରୀ ଆଉ ବେସରକାରୀ ସଂସ୍ଥାକୁ। ଅନୁରୋଧ କରୁଛି ସରକାରଙ୍କୁ, ଯିଏକି ମୋ ସଂସାର ଅଛି, ସଂସାରଟି ଭାସୁଛି, ମୋର ସାହା ଭରସା କେହି ନାହାନ୍ତି। ମୋ ସ୍ୱାମୀଙ୍କ ହାତ ଅପରେସନ୍ ପାଇଁ ବହୁତ ପଇସା ଦରକାର, ସିଏ ସହାୟତା କରିବେ, ଯିଏକି ତାଙ୍କ ହାତଟି ଅପରେସନ୍ ହେବ, ମୋ ସଂସାର, ମୋ ଛୁଆକୁ ଭଲରେ ପଢ଼େଇ ପାରିବି କି ମୋ ସଂସାର ଟିକେ ଭଲରେ ଚଳିବ। ପରିସ୍ଥିତି ବହୁତ ଖରାପ, ସେ ଓଳିଏ ଖାଇଲେ ଓଳିଏ ଉପାସ। ତାପରେ ଯେଉଁଟା ଥିଲା, ଯେଉଁ ଆକ୍ସିଡେଣ୍ଟ ହେଲା ଭିତରେ, ସେ ବମ୍ବେରେ ଥିଲା, ଆକ୍ସିଡେଣ୍ଟ ହେଲା ଭିତରେ ଯେତିକି ଯାହା ଭଲମନ୍ଦ ଥିଲା, ଜମିବାଡ଼ି କତିରୁ ଘର ଡିହ ପର୍ଯ୍ୟନ୍ତ, ଜମିବାଡ଼ି ବିକ୍ରି ହୋଇଗଲା, ଘର ଡିହ ଏବେ ବନ୍ଧକ ହିସାବରେ ରହିଛି। ଆଉ ମୁଁ ସରକାରକୁ ନିବେଦନ କରୁଛି, ଏମିତି ମୋ ପୁତୁରା ଟିକେ ସାହାଯ୍ୟ କରନ୍ତୁ, କିମ୍ବା ତାହାର ଯେଉଁ ଅସହାୟ ଅବସ୍ଥା ଆମେ ବି ଦେଖିପାରୁନୁ। ସେପଟେ ରାଜକନିକା ବିଡିଓ ରବିନାରାୟଣ ଆଚାର୍ଯ୍ୟ କହିଛନ୍ତି ସରକାରୀ ସ୍ତରରେ ଯାହା ସହଯୋଗ ମିଳିପାରିବ ସେ ନିଶ୍ଚିନ୍ତ କରିବେ। ସୁମନ୍ତ ମଲ୍ଲିକ ଯେ ତାଙ୍କର ଚିକିତ୍ସା ପାଇଁ ଯେଉଁ ଅର୍ଥ ଦରକାର, ସେଇଟା ଆକ୍ଚୁଆଲି ଆମର ବ୍ଲକ ତରଫରୁ କିଛି ସେମିତି ନାହିଁ ଯେଉଁଥିରେ କି ଆମେ ଦେଇପାରିବୁ। ତ ସେଥିପାଇଁ ଯଦି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇ ପାରିବା, ହୁଏତ ସେ ତରଫରୁ ହୁଏତ ସାହାଯ୍ୟ ମିଳିପାରେ। ଏପଟେ ସୁମନ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଚଳାଇବା ଚିନ୍ତାରେ ସଂଘର୍ଷ କରୁଛି ଧର୍ମପତ୍ନୀ ରଞ୍ଜିତା। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସୁମନ୍ତଙ୍କ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଉଛି। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।